हेलो फ्रेंड्स, नमस्कार, जय जगन्नाथ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିୟଣ୍ଡ ଇଲ୍ୟୁଜନ୍କୁ। ଆଜି ମୁଁ ଆପଣମାନଙ୍କୁ ରୌପ୍ୟ ନଗରୀ କଟକର ସୁନ୍ଦର ଦୃଶ୍ୟ ଦେଖାଇବି। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଭବିଷ୍ୟତରେ ଆପଣମାନଙ୍କୁ ଆହୁରି ଅନେକ ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ଦେଖାଇ ପାରିବୁ। ତେଣୁ फ्रेंड्स ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ସୁନ୍ଦର ତ୍ରିଶୂଳିଆ ବ୍ରିଜ୍। এই ব্রিজ উপরে গলে आपण माने बारंग, नंदनकानन एवं भुवनेश्वर जाई पहुँचे। काठजोड़ी नदी अति सुंदर लगुच। देखु रिंग रोड दृश्य। आकर्षणीय दृश्य।
फ्रेंड रहुछि नमस्कार धन्यवाद जय जगन्नाथ जगन्नाथ स्वामी नयन पथगामी भवतु मे।